ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍ର ଡାକରାରେ ବଲାଙ୍ଗୀର ସହରରେ କାର୍ଯ୍ୟ କରୁଥିବା ସମସ୍ତ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନେ ସ୍ଥାନୀୟ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପୂର୍ବକ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦଲାଲର ଅପଖ୍ୟାତି ଦେଇ ଯେଉଁଭଳି ଭାବରେ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଗିରଫ କରାଯାଉଛି, ତାହାର ତୀବ୍ର ବିରୋଧ କରିବା ପୂର୍ବକ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନଙ୍କ ବୃତ୍ତିକୁ ଯେପରି ବଦନାମ କରାଯିବାର ଷଡ଼ଯନ୍ତ୍ର ଚାଲିଛି, ଏପରି ପ୍ରୟାସ ବିରୁଦ୍ଧରେ ଆନ୍ଦୋଳନ ମାଧ୍ୟମରେ ପ୍ରବଳ କ୍ଷୋଭ ବ୍ୟକ୍ତ କରିଥିଲେ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।